କି ଓଷା କଲି ଲୋ ମା! ଓଷା ପରଦିନ ଖାଇ ଖାଇ ମୋ ପେଟ ଫାଟିଗଲା। ସତରେ ଭାବିଲେ କି ମୋ ପେଟ ଫାଟିଗଲା ବୋଲି? ନା, ମୁଁ ମିଛରେ ଟିକେ କହିଦେଲି। ଆଉ ଏଇଟା ଥିଲା ଓଷା ପରଦିନର ଭିଡ଼ିଓ। ଯେହେତୁ ସେଦିନ ଉପାସ ଥିଲା ଓଷା ଦିନ, ଓଷା ପରଦିନ ବାଢ଼ି ଆଣିଲି ପଖାଳ ଖାଇବା ପାଇଁକା। ଏଠି ସ୍ୱାମୀକି ଦେଇଥିଲି ଦହି ପଖାଳ ଆଉ ମୋର ଥିଲା ପ୍ଲେନ୍ ପଖାଳ। ପଖାଳରେ ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲି, ଆ କି ବାସ୍ନା! ସ୍ୱାମୀଙ୍କର ଦହି ସହିତ ଛୁଙ୍କ ଦିଆହେଇଥିଲା। ଆଉ ଏଠି ହେଲା ଶାଗ ଭଜା, ଏଇଟା ଲେଉଟିଆ ଶାଗର ଭଜା, ତା ସହିତ ଆଳୁ ଭର୍ତ୍ତା ଆଉ ଆମ୍ବ। ଖରାଦିନ ମାନେ ତ ଆମ୍ବ ଟିକେ ନ ଖାଇଲେ ହେବନି। ଏଇଟା ସହଜରେ ଓଷାରେ ମୁଁ ଆମ୍ବ କିଣା ହେଇଥିଲା ତ ଖାଇଥିଲୁ। ଆଉ ସ୍ୱାମୀ ମୋର ଏଠି କହୁଛନ୍ତି, ଏଇଟା ହେଲା 50 ଟଙ୍କିଆ ମିଲ୍, ଯଦି ତୁମେ ହୋଟେଲରେ ଖାଇବ ଏଇଟା 50 ଟଙ୍କା। କିନ୍ତୁ ଏଇଟା ସତରେ 50 ଟଙ୍କିଆ ମିଲ୍, କେତେ ଟଙ୍କିଆ ମିଲ୍, ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓରେ ଆପଣ କେବଳ ଖାଇବା, ଖାଇବା, ଖାଇବା ହିଁ ଦେଖିବେ। ତ ପୂର୍ବ ଦିନର ଉପାସଟା ଆଜି ପୁରା ଗୋଟେ ଦିନ ଉପାସ କରି ଯଦି ନ ବାଧିଛି, ଖାଇ ଖାଇକି ଆଜି ହାଲିଆ ହେଇଯାଇଛି। ତ ପଖାଳ ଫାଷ୍ଟ ଖାଇଦେଲୁ, ତାପରେ ଆସିଲା ପ୍ରିପାରେସନ୍ ପାଇଁକା ବିରିୟାନୀର। ବିରିୟାନୀର ଚାଉଳ କେବେଠୁ ଆଣି ରଖିଥିଲୁ, କିନ୍ତୁ କେବେ କରିବୁ କରିବୁ ବୋଲି କରିପାରୁନଥିଲୁ। ତ ହଜବେଣ୍ଡ କହିଲେ, ଆଜି ହିଁ ବିରିୟାନୀ କରିବା। ତ ବିରିୟାନୀ ପାଇଁକା ଯେମିତି ଯାହା କରିକି ସ୍ୱାମୀ ସ୍ତ୍ରୀ ମିଶିକି ବିରିୟାନୀ ପାଇଁ ଏଠି ଦମ୍ ଦେବା ପାଇଁକା ରଖିଦେଲୁ। ତ ଯେହେତୁ ଆମର ପ୍ରେସରରେ ଜାଗା ଥିଲାଣି, ହାଣ୍ଡିରେ ବି ଟିକେ ଅଳ୍ପ ରଖିଦେଇଥିଲୁ। ତ ଏଠି ବର୍ତ୍ତମାନ ଦମ୍ ପାଇଁକା ବସେଇଦେଲୁ। ଦମ୍ ପାଇଁକା ବସେଇ ସାରିବା ପରେ ଦେଖନ୍ତୁ ବର୍ତ୍ତମାନ ବିରିୟାନୀର ଲୁକ୍। ଆପଣମାନେ ଭାବୁଥିବେ, ଲୁକ୍ କ'ଣ ମ, ଯେଉଁ ଧଳା ଧଳା ଦେଖାଯାଉଛି, କି ଲୁକ୍? ଆକ୍ଚୁଆଲି ଏଇଟା ଆମର କିଛି ଫୁଡ଼୍ କଲର୍ ଦିଆହେଇନି, ପୁରା ହୋମ୍ ମେଡ଼୍ ଥିଲା। କଲର୍ ସିନା ଏମିତି ଦେଖାଯାଉଛି, କିନ୍ତୁ ଟେଷ୍ଟ ପୁରା ସୁପର୍ବ ଥିଲା। ଆଉ ଏଠି ବନେଇଥିଲେ ସୁପ୍, ଚିକେନ୍ ସୁପ୍ ସ୍ୱାମୀ ବନେଇଥିଲେ ଆଉ କଚୁମ୍ବରଟା ମୁଁ ବନେଇଥିଲି। ତ ଖାଇଦେଲା ପରେ ବର୍ତ୍ତମାନ ଟାଇମ୍ ହେଲା ଟିକେ ମୁଖବାସର। ଟିକେ ମୁଖବାସ ନେଇ ତାପରେ କୁଲରଟାକୁ ଅନ୍ କରିଦେଇ ଚାଲିଲି ମୁଁ ଶୋଇବା ପାଇଁକା। ଯେଉଁ ରେଟ୍ରେ ଆଜି ଖାଇବା ହେଇଛି, ବାବାରେ ବାବା! ମୁଁ ଚାଲିଲି ଶୋଇବା ପାଇଁକା। ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ବଜରଙ୍ଗବଲି।